ଓଡ଼ିଶାରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଏବଂ ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ଆଜି 2239 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1416 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 823 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 419, ଗଞ୍ଜାମ ଜିଲ୍ଲାରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117, କନ୍ଧମାଳରୁ 90 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64533 ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 20,339 ଆକ୍ଟିଭ କେସ୍ ରହିଛି। ଓଡ଼ିଶାରେ ଆଜି 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏବଂ ଓଡ଼ିଶାରେ ଆଜି 2239 ରହିଛି କରୋନା ପଜିଟିଭ୍ଙ୍କ ସଂଖ୍ୟା। ଏବଂ ଏମାନଙ୍କ ମଧ୍ୟରୁ 1416 1416 କ୍ୱାରେଣ୍ଟାଇନ୍ରୁ ରହୁଛନ୍ତି ଏବଂ 823 ସ୍ଥାନୀୟ ସଂକ୍ରମିତ ରହୁଛନ୍ତି। ଏ ପୁରା ସ୍ଥିତି ବର୍ତ୍ତମାନ ରହିଛି। ଏବଂ ଯାହା ବର୍ତ୍ତମାନ ମଧ୍ୟ କରୋନାକୁ ନେଇକି ଯେଉଁ ଗୋଟେ ପ୍ରକାର ନିୟମ କରାଯାଇଛି, ଆମେ କହିପାରିବା ଲକ୍ଷ୍ୟ ରଖାଯାଇଛି କି ଏଇ ସଂଖ୍ୟାରେ ଯଦି ଟେଷ୍ଟିଂକୁ ବଢ଼ାଯିବ ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ଯାହା ଦେଖାଯାଇଛି, ଯେଉଁ ଅନୁସାରେ ଟେଷ୍ଟିଂ କରାଯାଉଛି ସେ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ, ଯାହାକି ଗୋଟେ ଖୁସିର ଖବର। ଏବଂ ସୁସ୍ଥତା ହାର ମଧ୍ୟ ଅଧିକ ରହିଛି। କିନ୍ତୁ ଏହା ଭିତରେ ପ୍ରତିଦିନ ଆମେ କହିପାରିବା 9ରୁ 10 ଜଣ ବା 8, 9, 10 ଇଏ ଭିତରେ ରହୁଛି ମୃତ୍ୟୁ ସଂଖ୍ୟା। ଏବଂ ଯାହା କୁହାଯାଉଛି କି ସେମାନଙ୍କୁ କମ୍ପ୍ଲିଟଲି କରୋନାରେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଯିବ ନାହିଁ। ବହୁଦିନ ଧରି ଯଦି କେହି ବେମାର ରହୁଛନ୍ତି ବା ବୟସାଧିକ୍ୟ ରହୁଛି ସେ ସ୍ଥାନରେ ଟିକିଏ ଅଧିକ ହୋଇଯାଉଛି, ମୃତ୍ୟୁର ସମ୍ଭାବନା ଅଧିକ ହୋଇଯାଉଛି। ନଚେତ୍ ବର୍ତ୍ତମାନର ଯାହା ସ୍ଥିତି ରହିଛି ସେ ସ୍ଥିତିକୁ ଦେଖିଲେ ଟେଷ୍ଟିଂ ଯେଉଁ ଅନୁପାତରେ ବଢ଼ୁଛି ସେ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁନାହିଁ, ଖୁସି ଖବର ରହୁଛି।